ସୀତାଙ୍କୁ ଚୋରି କରି ଆଣିଲା। ଦେଖିଲା ସୀତା ଅଶୋକ ବନରେ ରହିଲେ, ଅନ୍ୟାନ୍ୟ 33 କୋଟି ଦେବତାମାନେ ରହିଲେ, ସବୁ ରହିଲେ। ବିଚାର କଲା, ତାର ତ ଅଛି 10 ଦଣ୍ଡ ରାକ୍ଷସ ଗୁଣ, 10 ଦିନ ରାଜ୍ୟ ପାରିବ, 10 ଦଣ୍ଡ ଦେବତା ସେବା କରିବ। କିଏ? ରାବଣ। ଦେବତା ସେବା କରିବା ଭିତରେ ଭାବିଲା ସବୁ ଠିକ୍ ଅଛି, ଦେବତା, ରାକ୍ଷସ, ମାନବ, ଗନ୍ଧର୍ବ ସବୁ ରହିଛନ୍ତି, କିନ୍ତୁ ଲକ୍ଷ୍ମୀନାରାୟଣଙ୍କ ପାଦ ପଡ଼ିନି। କ'ଣ କରାଯିବ? ରାମକୁ ନ ଆଣିଲେ ଇଏ ସ୍ୱର୍ଗପଦ ହେଇପାରିବନି। ସମସ୍ତେ ଅଛନ୍ତି କିନ୍ତୁ ସ୍ୱର୍ଗପଦ ଲାଭ କରିନି। ୟା ଯାଇ ପହଞ୍ଚି ରାମକୁ ଚେଷ୍ଟା କରିକି ଆଣିଲା। ରାମକୁ ଆଣି ପହଞ୍ଚି ରାମ କହିଲେ, ଦେଖିବା ୟାର କୌଶଳ କ'ଣ? ରାମ ପାଖକୁ ଆଣିକି ରାମକୁ ରଖିଲା। ସେ ଅଶୋକ ବନକୁ ସୀତାଙ୍କୁ ଆଣିଲା, ବସେଇଲା, ପୂଜା ଅର୍ଚ୍ଚନା କଲା। ପୂଜା ଅର୍ଚ୍ଚନା କରି କହିଲା, ସେ କହିଲେ, କାହିଁକି ଡାକିଲୁ, କ'ଣ ତୋ ଉଦ୍ଦେଶ୍ୟ? ନା ଆଜ୍ଞା, ଲଙ୍କାପୁର, ସ୍ୱର୍ଣ୍ଣ ଲଙ୍କାପୁର ସବୁ ଅଛି, ଦେବତା, ଅସୁର, ରାକ୍ଷସ ସମସ୍ତେ ଅଛନ୍ତି, କିନ୍ତୁ ସ୍ୱର୍ଗପଦ ହେଇପାରିଲାନି। ନା କାହିଁକି? ନା ଜହି ପଡ଼ି ନାହିଁ ଲକ୍ଷ୍ମୀ ନାରାୟଣ ପାଦ, ସେ ପୁର କି ଲଭିପାରେ କା ସ୍ୱର୍ଗ ପଦ। ଯେଉଁଠି ଲକ୍ଷ୍ମୀ ନାରାୟଣଙ୍କ ପାଦ ପଡ଼ିଲେ ସେ ଜାଗାଟା ସ୍ୱର୍ଗପୁର ହେଇପାରିବ? ଆଜ୍ଞା, ଏଥିପାଇଁ ଡାକିଲି ଆପଣଙ୍କୁ, ପୂଜା ଅର୍ଚ୍ଚନା କଲି।